ମାତୃଭାଷା ଦିବସ ଭାଷଣ। ମାନନୀୟ ଶ୍ରୀଯୁକ୍ତ ଅତିଥି ମହୋଦୟ, ଉପସ୍ଥିତ ସବୁ ଗୁରୁଜୀବୃନ୍ଦ ଏବଂ ମୋର ଛୋଟ ବଡ଼ ଭାଇ ଓ ଭଉଣୀମାନେ, ମୁଁ ମାତୃଭାଷା ଦିବସ ବିଷୟରେ କିଛି କହିବାକୁ ଯାଉଛି। ମାତୃଭାଷା ଦିବସ ପ୍ରତିବର୍ଷ ଫେବୃଆରୀ 21 ତାରିଖରେ ପାଳନ କରାଯାଏ। ଏହାର ମୂଳ ଉଦ୍ଦେଶ୍ୟ ହେଉଛି ନିଜ ମାତୃଭାଷାର ବିକାଶ ତଥା ଲୋକମାନଙ୍କ ମଧ୍ୟରେ ଭାଷା ପ୍ରତି ଆଗ୍ରହ ସୃଷ୍ଟି କରିବା। ମାତୃଭାଷା ଆମର ଜନନୀ ମା ଅଟେ। ଶିଶୁଟି ତା'ର ପ୍ରଥମ କଥା କହିବା, ଭାବ ବିନିମୟ କରିବା ମାତୃଭାଷାରେ ପ୍ରକାଶ କରିଥାଏ। ମାତୃଭାଷା ଆମର ପରିଚୟ ପ୍ରଦାନ କରିଥାଏ। ଯେଉଁ ଦେଶ, ରାଜ୍ୟ, ସମାଜର ଭାଷା ଯେତେ ଉନ୍ନତ, ସେ ସେତେ ସମୃଦ୍ଧ ହୋଇଥାଏ। ନିଜର ଭାଷାରେ ଆଲୋକିତ ହେବା ଉଚିତ। ନିଜର ଭାଷାକୁ ସମ୍ମାନ ଦେଇ ଏହାର ପ୍ରସାର ପାଇଁ ଚେଷ୍ଟିତ ହେବା। ଆମ ଓଡ଼ିଶାର ମହାନ ସ୍ୱଭାବକବି ଗଙ୍ଗାଧର ମେହେରଙ୍କ ମାତୃଭାଷା ପାଇଁ ପ୍ରସିଦ୍ଧ ଉକ୍ତି ହେଲା, ମାତୃଭୂମି ମାତୃଭାଷାରେ ମମତା, ଯା ହୃଦେ ଜନମି ନାହିଁ, ତାକୁ ଯେବେ ଜ୍ଞାନୀ ଗୁଣରେ ଗୁଣିବା, ଅଜ୍ଞାନ ରହିବେ କାହିଁ। ଅନ୍ୟଟି ହେଲା, ଉଚ୍ଚ ହେବା ପାଇଁ କର ଯେବେ ଆଶା, ଉଚ୍ଚ କର ଆଗେ ନିଜ ମାତୃଭାଷା। ଧନ୍ୟବାଦ।